ଏକ ଐତିହାସିକ, ସାଂସ୍କୃତିକ ତଥା ଐତିହ୍ୟ ପରିଚୟ ଭାବେ କାହିଁ କେଉଁ ଯୁଗରୁ କଟକକୁ ସୁଖ୍ୟାତି ଆଣିଦେଇଛି ବାଲିଯାତ୍ରା। ସାଧବ ପୁଅ ଶହ ଶହ ବର୍ଷର କଟକ ସହରର ସେହି ନଦୀ କୂଳରୁ ସମୁଦ୍ର ପଥ ଦେଇ ବାର୍ଲି, ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଜଳଯାତ୍ରା କରି ବାଣିଜ୍ୟ ପାଇଁ ଯାଉଥିଲେ। ଏଣୁ ବାଲିଯାତ୍ରା ଓ ଉଭୟ କଟକ ପରସ୍ପରର ପରିପୂରକ। କିନ୍ତୁ ଏହି ସଂସ୍କୃତି ଓ ଇତିହାସ ଉପରେ ଆଜି କୁଠାରଘାତ କରାଯାଇ ବିଭିନ୍ନ ସ୍ଥାନରେ କଟକର ଏହି ମହାନ ପରମ୍ପରାକୁ ଭୂଲୁଣ୍ଠିତ କରାଯାଉଛି। ସିଧାସଳଖ ଭାବେ କହିବାକୁ ଗଲେ ସମାଲୋଚକ ଏହାକୁ ଏକ ଅଣସଂସ୍କୃତି କାର୍ଯ୍ୟ ବୋଲି କହୁଛନ୍ତି। ଅନେକ ମଧ୍ୟ କଟକ ବାହାରେ ବାଲିଯାତ୍ରାର ଆୟୋଜନ ଓ ପ୍ରୋତ୍ସାହନକୁ ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ଏହାକୁ ଅଣପାରମ୍ପରିକ କାର୍ଯ୍ୟ ବୋଲି ଦର୍ଶାଯାଉଛି। କଟକରେ 7 ଦିନ ହେଲେ ଭୁବନେଶ୍ୱରରେ 9 ଦିନ କାହିଁକି? ଅନ୍ୟତ୍ର ଏଭଳି ମେଳାର ଆୟୋଜନ ଏବଂ ବାଲିଯାତ୍ରା ନାମକରଣ କେତେ ଯୁକ୍ତିଯୁକ୍ତ? ଅନ୍ୟ ସ୍ଥାନରେ ବାଲିଯାତ୍ରା ଶବ୍ଦ କାହିଁକି ବ୍ୟବହାର କରାଯାଉଛି? ଏଭଳି ପ୍ରଶ୍ନ ବର୍ତ୍ତମାନ ଉଠିଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ ମେଳା କଟକ ବାଲିଯାତ୍ରାକୁ ନେଇ। ବାଲିଯାତ୍ରା କହିଲେ କଟକ, ଆଉ କଟକ କହିଲେ ବାଲିଯାତ୍ରା। କଟକରୁ ହିଁ ବାଲିଯାତ୍ରାର ଜନ୍ମ। କଟକ ମାଟିରୁ ସାଧବ ପୁଅ ଜଳଯାତ୍ରା କରି ଏହି ଐତିହ୍ୟ ସୃଷ୍ଟି କରିଥିଲେ। ତେଣୁ କଟକ ବାହାରେ ଯେଉଁଠାରେ ଏଭଳି ମେଳା ହେଉଛି, ତାର ନାମ ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ମୋ ନାଁ ହେଉଛି ସତ୍ୟ ରାୟ। ମୁଁ ଜଣେ ସାମ୍ବାଦିକ ତଥା ସାମାଜିକ କର୍ମକର୍ତ୍ତା। କଟକ ସହରରେ ଯେଉଁ ବାଲିଯାତ୍ରା ହୁଏ, ତାକୁ ଐତିହାସିକ ବାଲିଯାତ୍ରା। ଏହା କେବଳ ସାଂସ୍କୃତିକ ବା ବାଣିଜ୍ୟିକ ବା ସାମାଜିକ ଏଇଟା ବହୁତ, ମାନେ ଏହାର ଐତିହ୍ୟ ଅଛି ଗୋଟେ। କାରଣ ଏଇ ସ୍ଥାନରୁ ଆମର ସାଧବ ପୁଅମାନେ ବୋଇତ ବନ୍ଦାଣ କରି ଯାଉଥିଲେ, ଦୀର୍ଘ ସୁଦୂର ଯାଉଥିଲେ, ବାଲି, ସୁମାତ୍ରା ସବୁବେଳେ ଯାଉଥିଲେ। ଯାଇକରି ସେଠି ବ୍ୟବସାୟ କରୁଥିଲେ ଏବଂ ବହୁତ ଆଣୁଥିଲେ ସବୁ, ଧନ ସମ୍ପତ୍ତି ଆଣୁଥିଲେ, ବହୁତ ସମ୍ପତ୍ତି ଆଣୁଥିଲେ ସବୁ। ଏବଂ ଯାହାଦ୍ୱାରା କେବଳ କଟକ ସହର ନୁହେଁ, ସାରା ଓଡ଼ିଶାର ସମୃଦ୍ଧି ହେଉଥିଲା। ଏହା କେଉଁ କାଳରୁ, ଅନେକ ଦିନରୁ ବାଲିଯାତ୍ରା ଅଛି। ଏହା କେବଳ ପ୍ରଥମେ ଉପର ଯେଉଁ ଆମର କିଲା ପଡ଼ିଆ ଅଛି, ସେଠି ହେଉଥିଲା। ପରେ ଏତେ ଏହାର ବଢ଼ିଲା ଲୋକପ୍ରିୟତା ଏବଂ ଏହାର ଜନସଂଖ୍ୟା ଏତେ ବଢ଼ିଲା, ଯାତ୍ରୀଙ୍କ ସଂଖ୍ୟା ଏତେ ବଢ଼ିଲା, ତାକୁ ପୁଣି ତଳ ପଠାକୁ ନେଇଗଲେ, ବଡ଼ ପଠାକୁ। ପଠା ପୋତି ହେଇକି ଦିଆଗଲା ସବୁ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, କିନ୍ତୁ ଆମେ ଦେଖୁଛୁ ଏଇ ବାଲିଯାତ୍ରାର ନାଁ ନେଇକରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସବୁ ବାଲିଯାତ୍ରା ଆରମ୍ଭ କଲେଣି। ତ ଯାତ୍ରା କର, ମୋର ଅନ୍ୟ ତୁମେ ଅନ୍ୟ ନାଁ ଦିଅ। ମନେକର ଇଏ ଆପଣଙ୍କ ପାରାଦ୍ୱୀପ ଯେ କହୁଛନ୍ତି, ସେ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି। ମାନେ ବୋଇତ ଉତ୍ସବ କରୁଛନ୍ତି, ମୋର ଆପଣ କିଛି ଆପତ୍ତି ନାହିଁ। କିନ୍ତୁ ଯଦି କିଛି ଭୁବନେଶ୍ୱରରେ କରାଯାଏ, ତାହେଲେ ଅନ୍ୟ ଯେ ନାଁ ଦିଅ, ଗୋଟେ ରାଜଧାନୀ ଉତ୍ସବ କର ବା ରାଜଧାନୀ ସମାରୋହ କର, ଯାହା କର, କିନ୍ତୁ ବାଲିଯାତ୍ରା ଆଉ ନାଁକୁ, ବାଲିଯାତ୍ରାର ସ୍ୱାତନ୍ତ୍ର୍ୟ ରହିଛି। ସୈୟଦ ଏକ୍ରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ଼ ଅଫ୍ ୱାକଫ। ଆଜ୍ଞା ଦେଖନ୍ତୁ, ବାଲିଯାତ୍ରା କହିଲେ କଟକ ବାଲିଯାତ୍ରାକୁ ବୁଝାଉଥିଲା। କାଳକ୍ରମେ ଅନ୍ୟ ଅନ୍ୟ ଜାଗାରେ ବାଲିଯାତ୍ରାର ନାଁ ଦେଇକି ବାଲିଯାତ୍ରା କରାଯାଉଛି। କିନ୍ତୁ ଯଦି ପ୍ରକୃତରେ ଇତିହାସର ପୃଷ୍ଠାକୁ ଆପଣ ଲେଉଟେଇବେ, କଟକରେ ହିଁ ବାଲିଯାତ୍ରାର ଆରମ୍ଭ ହୋଇଥିଲା। ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ଯେତେବେଳେ 9 ଦିନ ଧରିକି ବାଲିଯାତ୍ରା ହେଉଛି, ସେତେବେଳେ କଟକ ସହରରେ 7 ଦିନ ହେବା ନିଶ୍ଚିତ ଭାବରେ କଟକ ସହରବାସୀଙ୍କ ମନରେ ଦୁଃଖ ଦେଉଛି। ମୁଁ ପ୍ରଶାସନ ପାଖରେ ଦାବି କରିବି, ନିଶ୍ଚିତ ଭାବରେ କଟକ ସହରର ଯେଉଁ ଆପଣଙ୍କ ବାଲିଯାତ୍ରା, ତାହାକୁ 9 ଦିନ କରାଯାଉ। ସାଧବ ପୁଅଙ୍କ ବାଣିଜ୍ୟିକ ଗାଥା ଓଡ଼ିଆ ଐତିହ୍ୟ ସଂସ୍କୃତି ସହ ଜଡ଼ିତ। ଏଣୁ ଅନ୍ୟତ୍ର ଏଭଳି ମେଳା ଆୟୋଜନ କରି ବାଲିଯାତ୍ରା ନାମକରଣ କରିବା ଓଡ଼ିଆ ସଂସ୍କୃତି ପ୍ରତି ଅସମ୍ମାନ। ଅନ୍ୟତ୍ର ବାଲିଯାତ୍ରା ଶବ୍ଦର ବ୍ୟବହାର, ଏହି ଶବ୍ଦର ଏକ ପ୍ରକାରର ଅପଭ୍ରଂଶ। ବାଲିଯାତ୍ରା ରାଜଧାନୀର ନହେଲେ ମଧ୍ୟ ସେଠାରେ 9 ଦିନ ଅନୁଷ୍ଠିତ ହେଉଛି। ତେବେ କଟକରେ 7 ଦିନ ପରିବର୍ତ୍ତେ ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ରାଜ୍ୟରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କଟକ ବାହାରେ ଏଭଳି କାର୍ଯ୍ୟକୁ ପ୍ରଶାସନ କିଭଳି ମାନ୍ୟତା ଦେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। Sukanta Mohanty, secretary, Baliyatra trade union. Baliyatra ଶବ୍ଦଟି ହେଉଛି ଇଣ୍ଡୋନେସିଆର ବାଲି ସହରରୁ। ବାଲି ସହରକୁ ଯାତ୍ରା କରୁଥିଲେ ସାଧବମାନେ, ସେଥିପାଇଁ ବାଲିଯାତ୍ରା ତା ୱାର୍ଡ଼ଟା ସେଇଠି ସୃଷ୍ଟି ହେଇଛି। ଯେହେତୁ କଟକର ଏଇ ବାଲିଯାତ୍ରା ପଡ଼ିଆରୁ ତାଙ୍କର ଯାତ୍ରା ଆରମ୍ଭ ହେଉଥିଲା, ତ ସେଥିପାଇଁ ସିଏ ଯେତେବେଳେ ଯାତ୍ରାଟା ହେଉଥିଲା, ତାକୁ ବାଲିକୁ ଯାତ୍ରା, ବାଲିଯାତ୍ରା କୁହାଯାଉଥିଲା। ତେଣୁ କଟକ ବାଲିଯାତ୍ରା ହିଁ ବାଲିଯାତ୍ରାର ନାଁଟା କେବଳ କଟକ ବାଲିଯାତ୍ରା ଦେଇପାରିବ। ଆଉ ଯେତେ ଜାଗାରେ ପାରାଦ୍ୱୀପରେ ହେଉଛି, ଭୁବନେଶ୍ୱରରେ ହେଉଛି, ଅନ୍ୟାନ୍ୟ ଜାଗାରେ ହେଲାଣି, ସେମାନେ ଯେଉଁ ବାଲିଯାତ୍ରା ନାଁଟା ଦେଉଛନ୍ତି, ସେଇଟା ଉଚିତ ନୁହଁ। କାହିଁକିନା ସାଧବମାନେ ସେଠୁ ଯାଇନଥିଲେ ଇଣ୍ଡୋନେସିଆ, ସାଉଥ ଆଫ୍ରିକା ବ୍ୟବସାୟ କରିବା ପାଇଁକା। ତ ଯେହେତୁ ସାଧବମାନେ ଏଇଠୁ ଯାଉଥିଲେ, ଏଇଠୁ ବନ୍ଦାପନା ହେଉଥିଲା, ଏ ନାଁଟି କେବଳ କଟକ ସହର ପାଇଁ ହିଁ ପ୍ରଯୁଜ୍ୟ। ଅନ୍ୟମାନେ ଯେଉଁମାନେ ବାଲିଯାତ୍ରା ଦେଉଛନ୍ତି ସେଇଟା ଗୋଟେ ଉପହାସ, ବାଲିଯାତ୍ରାକୁ ଉପହାସ। ଏଇଟା ସାଧାରଣତଃ ସରକାରୀ ମଧ୍ୟ ଦୃଷ୍ଟିଗୋଚର ଦେବା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଆ ଉପରେ କାର୍ଯ୍ୟ କିଛି କରିବା ଦରକାର। ବହୁତ କମ୍ ଦିନ ଭିତରେ ବାଲିଯାତ୍ରା ଟ୍ରେଡ୍ ୟୁନିୟନ୍ ଆ ଉପରେ ଗୋଟେ ପଦକ୍ଷେପ ନେଉଛି ଯେ ବାଲିଯାତ୍ରା ନାଁଟି ଆକ୍ଚୁଆଲି କେହି ଦେଇପାରିବେ ନାହିଁ। ରମଜାନ ଖାନ, ପୂର୍ବତନ କର୍ପୋରେଟର, ୱାର୍ଡ ସ୍ଥାନୀୟ। ନିଶ୍ଚିତ ଭାବରେ ଆପଣ ଗୋଟେ କଟିକିଆ, ଯେଉଁମାନେ କଟକରେ ଜନ୍ମ, କଟକରେ ପିଲାଦିନରୁ ବାଲିଯାତ୍ରା ଦେଖି ଆସୁଛନ୍ତି ଏବଂ ଆମ ପରମ୍ପରା, ଆମର ଇତିହାସ, ଆମର ଯେଉଁ କଟକ ମାଟିରୁ ଯେଉଁ ଜଣ, ତ ଆମେ ଗର୍ବିତ କି କଟକ ସହରରେ ବାଲିଯାତ୍ରା ଗୋଟିଏ ଏଇଟା ଗଣପର୍ବ। କୌଣସି ଧର୍ମ ବା କୌଣସି ବ୍ୟକ୍ତି ବିଶେଷଙ୍କର ଇଏ ପର୍ବ ନାହିଁ, ଏଇଟା କଟିକିଆଙ୍କର ପର୍ବ। ଆଉ ବାଲିଯାତ୍ରା ଆମେ ପିଲାଦିନରୁ ବାଲିଯାତ୍ରା ଦେଖି ଆସୁଛୁ। ବର୍ତ୍ତମାନ ବାଲିଯାତ୍ରା ଦେଖନ୍ତୁ, ୟା ପରବର୍ତ୍ତୀ ଅବସ୍ଥାରେ ପାରାଦ୍ୱୀପରେ ହେଲା, କିନ୍ତୁ ପାରାଦ୍ୱୀପରେ ଯେହେତୁ ନଦୀ ସମୁଦ୍ର ପ୍ରତିକୂଳ ଅଛି, ସେଥିରେ ସେ ତାଙ୍କ ଇତିହାସକୁ ନେଇକି କ'ଣ କରିଛନ୍ତି କରିନାହାନ୍ତି। କିନ୍ତୁ ଆମେ ଏତିକି ଜାଣିଛୁ, ବାଲିଯାତ୍ରା କଟକ ସହର, ତା ପରବର୍ତ୍ତୀ ଅବସ୍ଥା ବାଲିଯାତ୍ରା। ଏବେ ଦେଖୁ ଶୁଣିଛି, ଏବେ ରାଜଧାନୀରେ ସବୁ ତ ଜିନିଷ ରାଜଧାନୀରେ ଭୁବନେଶ୍ୱରରେ କଲ, ଯାହା ଯାହା ବଡ଼ ଫେଷ୍ଟିଭାଲଠୁ ଆରମ୍ଭ କରି ଯାହା ହେଲା, ତୁମେ କ୍ୟାପିଟାଲ ହିସାବରେ, ରାଜଧାନୀ ହିସାବରେ କଲ। ବାଲିଯାତ୍ରା ନାଁ ଦେଇକି ଆଉ ଗୋଟେ ବାଲିଯାତ୍ରା ସେମ୍ ହେଉଛି। ଇଏ କଟିକିଆ କେବେ ଇଏ କରିବେନି, ସହ୍ୟ କରିପାରିବେନି। କିନ୍ତୁ ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ କିଭଳି ଭାବରେ ମାନ୍ୟତା ଦେଉଛନ୍ତି, କ'ଣ କରୁଛନ୍ତି? ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ, ଇଏ ଗୋଟେ ପ୍ରଶାସନ ଡିସିସନ୍ ନେଲେ। କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନିଜ ଡିସିସନ୍କୁ ସେମାନେ ତାକୁ ବଦଳେଇଲେ। କାହିଁକି? ଉପର ପଡ଼ିଆ ସହିତ ବାଲିଯାତ୍ରାର ପରମ୍ପରାଟା ତା ଦେହରେ ମିଶି ରହିଛି, ଯେହେତୁ ଉପର ପଡ଼ିଆରେ ଆସି ରହୁଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କିଛି ସମୟ, କିଛି ଦିନ ପୂର୍ବରୁ ଆମର ମନେ ଅଛି, ଆଶୀର୍ବାଦ ବେହେରା ଯେତେବେଳେ ସେ କଟକ ମହାନଗର ଚେୟାରମ୍ୟାନ୍ ଥିଲେ, ସେ ଏ ଭିଡ଼କୁ ଦେଖିକି କିଛି ବାଲିକୁ ନେବେ ତଳ ପଡ଼ିଆକୁ ନେଲେ। କଟକକୁ ବାଦ ଦେଲେ ବିଭିନ୍ନ ସ୍ଥାନରେ ବାଲିଯାତ୍ରାର ଆୟୋଜନ ଆମର ଐତିହ୍ୟ ପ୍ରତି ଅସମ୍ମାନ ହେଉଥିବା ବେଳେ ଏହା ସର୍ବପ୍ରାଚୀନ କଟକ ସହରର ସ୍ୱତନ୍ତ୍ରତା ଓ ଗୌରବ ପ୍ରତି ମଧ୍ୟ ଅସମ୍ମାନ ବୋଲି ଚର୍ଚ୍ଚା ହେଲାଣି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।